ଚିର ଶାନ୍ତିମୟ ପ୍ରମାଣ ରହିତ ଅନଘ ସୁର ପାଳକ ବ୍ରହ୍ମା ଶିବ ଶେଷ ବନ୍ଦିତ ସନ୍ତତ ବେଦାନ୍ତ ଗାଏ ଜାଟେକ ଜଗତ ଈଶ୍ୱର ପ୍ରଭୁ ସୁର ଗୁରୁ ମାୟା ନର ରୂପ ହରି ରାମ ଦୟାମୟ ନୃପ ଚୂଡ଼ାମଣି ବନ୍ଦେ ରଘୁକୁଳ ଶିରି ବନ୍ଦେ ରଘୁକୁଳ ଶିରି ଅନ୍ୟ ସୁହା ମୋର ଅନ୍ତରେ ପ୍ରଭୁ ନାହିଁ କିଛି ସବୁରି ଅନ୍ତର ଜାଣତ ପ୍ରଭୁ ସତ କହୁଛି ନିର୍ଭର ଭକତି କେବଳ ଦିଅ ପାଦେ ତୁମ୍ଭର କାମ ଆଦିତ ସୁରହିତ କର ମୋର ଅନ୍ତର ବନ୍ଦଇ ପବନ ନନ୍ଦନ ରାମ ଦୂତ ପ୍ରଧାନ ଅତୁଳିତ ବଳ କନକ ଶୈଳ ସମବଦନ ଦନୁଜ ବନର କୁଷାଣୁ ଜ୍ଞାନୀ ଗଣ ମଉଳି ସବୁ ଗୁଣେ ଭରା ବାନର କୁଳ ମୁକୁତା ମାଳି ସବୁ ଗୁଣେ ଭରା ବାନର କୁଳ ମୁକୁତା ମାଳି।